ଠିକ ଗତ ବର୍ଷ ଏହି ମାସରେ ଯେତେବେଳେ କି କରୋନାର ପ୍ରାଦୁର୍ଭାବ ଗଞ୍ଜାମ ଜିଲ୍ଲାରେ ବେଶ୍ ଆଦୃତ ଲାଭ କରିଥିଲା ବା ବେଶ୍ ଅଧିକ ମଧ୍ୟ ରହିଥିଲା, ବିଶେଷ କରିକି ମୁମ୍ବାଇ ଏବଂ ସୁରତ ଫେରନ୍ତା ଚିନ୍ତା ବଢ଼ାଇଥିଲା। ପ୍ରବାସୀ ଓଡ଼ିଆ ଯେତେବେଳେ ଆସିଥିଲେ ସେତେବେଳେ କରୋନା ସଂକ୍ରମିତର ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ହୋଇଥିଲା। ତ ବର୍ତ୍ତମାନ ସମୟରେ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ୱେଭ୍ ଯେତେବେଳେ ଦେଖିବାକୁ ମିଳୁଛି, ବିଶେଷ କରିକି ମହାରାଷ୍ଟ୍ର କଥା କହିବା, ଗୁଜୁରାଟ କଥା କହିବା, ଏ ସବୁ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି, ଯାହାକୁ ନେଇକି ବର୍ତ୍ତମାନ ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଆଜି ଦିନବେଳା କଥା କହିବା, ଦିନବେଳେ ଗୋଟିଏ ଟ୍ରେନ୍ ଆସିଥିଲା ସୁରତରୁ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ମୁମ୍ବାଇରୁ ବର୍ତ୍ତମାନ ମଧ୍ୟ ଟ୍ରେନ୍ ଆସିକି ପହଞ୍ଚିଛି। ସିଧାସଳଖ ଆଲୋଚନା କରିବା, ଆଜ୍ଞା ଆପଣ କେଉଁଠୁ ଆସିଲେ? ବିଶାଖାପାଟଣା। କେଉଁଠୁ ଆସିଲେ? ବିଶାଖାପାଟଣା। ଆଚ୍ଛା, ଆପଣ କେଉଁଠୁ ଆସିଲେ? ଆଜ୍ଞା ପୁନେ। ପୁନେ? ଆଚ୍ଛା, ଆପଣ କେଉଁଠୁ ଆସିଲେ? ମୁମ୍ବାଇରୁ। ମୁମ୍ବାଇରୁ ଆସିଲେ? ସେପଟେ କେମିତି କ'ଣ କରୋନା ସଂକ୍ରମଣ ଥିଲା? ହଁ, ଠିକ ଚାଲିଛି, ପ୍ରୋବ୍ଲେମ ନାହିଁ। ମହାରାଷ୍ଟ୍ର ବିଶେଷ କରି କରୋନା ସଂକ୍ରମିତ ଅଧିକ ମହାରାଷ୍ଟ୍ରରେ ଥିଲା ଆମ କରୋନା। ଆଚ୍ଛା, ମୁଁ ତ ପୁନେ ପାଖରେ ରହିଛି, କିଛି ପ୍ରୋବ୍ଲେମ ନାହିଁ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ଯେହେତୁ ମହାରାଷ୍ଟ୍ରରୁ ମଧ୍ୟ ଟ୍ରେନ୍ ଆସିକି ପହଞ୍ଚିଛି, ଟ୍ରେନ୍ ଯୋଗେ ମଧ୍ୟ ଯାତ୍ରୀମାନେ ସେମାନେ ଆସୁଛନ୍ତି, ଯେ ଭିଟାମାଟିକୁ କେମିତି ଆସିବେ ସେ ନେଇକି ସବୁ ପ୍ରକାର। ଆଜ୍ଞା, ଆପଣ କେଉଁଠୁ ଆସିଲେ? ତେଲେଙ୍ଗାନାରୁ। ତେଲେଙ୍ଗାନାରୁ ଆସିଲେ? ଆଜ୍ଞା। ଆଚ୍ଛା, ନିହାତି ଭାବେ ଯେମିତିକି ଆମେ ଆଲୋଚନା କରୁଛେ ପ୍ରତ୍ୟେକଟି ଓଡ଼ିଆ ମଧ୍ୟ ଆସୁଛନ୍ତି, ତ ନିହାତି। ଆଜ୍ଞା, ଆପଣ କେଉଁଠୁ ଆସିଲେ? ବିଶାଖାପାଟଣା। ବିଶାଖାପାଟଣାରୁ ଆସିଲେ? ଆଚ୍ଛା, ମହାରାଷ୍ଟ୍ରରୁ ଯେତେବେଳେ ମୁମ୍ବାଇରୁ ଟ୍ରେନ୍ ଆସୁଛନ୍ତି ସେମିତି ଭୟ କିଛି ଲାଗୁଛି କି? ଯେତେବେଳେ ନାଇଁ, କିଛି ନାହିଁ, ବହୁତ ଖୋଲା ଅଛି। ଆଜ୍ଞା, ନିହାତି ଭାବେ ଯେମିତିକି। ଆଜ୍ଞା ଭାଇ, ଆପଣ କେଉଁଠୁ ଆସିଲେ? ମୁମ୍ବାଇରୁ ଆସିଲେ। କେଉଁଠିକି ଯିବେ? ନରେନ୍ଦ୍ରପୁର ଜି। ଆଚ୍ଛା, ମୁମ୍ବାଇରେ ସେମିତି କରୋନାର କେତେ ପ୍ରାଦୁର୍ଭାବ ରହୁଛି, କରୋନା କେତେ ବଢ଼ିଛି? ନା, ସେମିତି କିଛି ନାହିଁ, ମୁଁ କହିନି ସେମିତି କିଛି ନାହିଁ। ନାହିଁ? ଆଚ୍ଛା, ସେମିତି ଗୋଟେ ଭୟ ରହୁଛି କି ମୁମ୍ବାଇରେ ଯେ ଆପଣ ଗାଁ କ'ଣ ପାଇଁ ଆସିଲେ? ଏବେ ଗାଁ ଏବେ ଆସିଲେ, ଆଗରୁ ଟିକେଟ୍ ଥିଲା ତ ପଳେଇ ଆସିଲେ। ହେଲା, ଆପଣ ଏବେ କ୍ୱାରେଣ୍ଟାଇନ୍ରେ ରହିବେ ନା ଘରକୁ ଯିବେ? କ୍ୱାରେଣ୍ଟାଇନ୍ରେ ଗାଁରେ ମାନେ ଯେଉଁଟା କ'ଣ ହେଇଥିବ ତାଙ୍କ କହିଲେ ତ ରହିବା କଥା, ନହେଲେ ଘରକୁ ଯିବେ ହେଲେ ଘରକୁ ଯିବ, ଯେଉଁଟା କହିଥିବେ ସେଇଟା କରିବା। ଆଚ୍ଛା, ଭାଇ ଆପଣ କେଉଁଠୁ ଆସିଲେ? ଏବେ ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ଆସିଲେ? ମହାରାଷ୍ଟ୍ର ଆଡ଼େ କରୋନା କେମିତି? ନା, କିଛି ନାହିଁ ସାର୍, କିଛି ନାହିଁ, ଚେକ୍ଅପ୍ ବିକ୍ଅପ୍ କିଛି ନାହିଁ। ଆଚ୍ଛା, ପୂର୍ବରୁ ଯେତେବେଳେ କରୋନା ଅଧିକ ଥିଲା ଆପଣ କେଉଁଠି ଥିଲେ? ସାର୍ ବମ୍ବେରେ ଥିଲୁ। ବମ୍ବେରେ ଥିଲେ? ଏବେ ମହାରାଷ୍ଟ୍ରରେ କରୋନା ଟିକେ ଅଧିକା ଅଛି ସେମିତି କିଛି ଅନୁଭବ ହେଉଥିଲା? ନାଇଁ, ମହାରାଷ୍ଟ୍ର ସରକାର ନାଇଁ କଲା, ନାଇଟ୍ କର୍ଫ୍ୟୁ ହୋଇଥିଲା ସେଠି? ନା, କିଛି ନାହିଁ, ସବୁ ଚାଲିଛି କାମ ପତ୍ର। ଆପଣ କେଉଁ କେଉଁ ଅଞ୍ଚଳରେ ରହୁଥିଲେ? କେଉଁଠି? ମହାରାଷ୍ଟ୍ର କୁର୍ଲା। ଆଚ୍ଛା, ନିହାତି ଭାବେ ଯେମିତିକି ଆଲୋଚନା କରୁଥିଲେ ଭାଇ, ଆପଣ କେଉଁଠି ଆସିଲେ? ହାଇଦ୍ରାବାଦରୁ ଆସିଲେ? ହାଇଦ୍ରାବାଦ, ସିକିନ୍ଦ୍ରାବାଦରୁ। ଯେଉଁ ମହାରାଷ୍ଟ୍ରରୁ ଆସୁଛନ୍ତି ଲୋକମାନେ, ସେଠି କରୋନାର ପ୍ରାଦୁର୍ଭାବ ମଧ୍ୟ ଅଧିକ ରହୁଛି, ସେ ପରିପ୍ରେକ୍ଷୀରେ ଆପଣ ଯେତେବେଳେ ସେ ଟ୍ରେନ୍ ଆସିଲେ ସେମିତି କିଛି ଚିନ୍ତିତ ଥିଲେ ଯେ? କିଛି ଚିନ୍ତିତ ନଥିଲେ, ସେଠି ଭଲ ଥିଲା, ଟ୍ରେନ୍ରେ ସାନିଟାଇଜ୍ ଥିଲା ଆଉ ସାଫ ସଫାଇ ମଧ୍ୟ ଥିଲା, ବହୁତ ବଢ଼ିଆ। ନିହାତି ଭାବେ ଯେମିତିକି ଆମେ ଆଲୋଚନା କରୁଥିଲେ ଯେ କିଛି ମାତ୍ରାରେ ଯେମିତି କହିପାରିବା ବିଶାଖାପାଟଣା କଥା କହିବା, ମହାରାଷ୍ଟ୍ରରୁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ କଥା କହିବା, ବିଶେଷ କରିକି ଗଞ୍ଜାମ ଜିଲ୍ଲା ଯେହେତୁ ଦକ୍ଷିଣ ଓଡ଼ିଶାର, ଆଜି ସକାଳୁ ଦିନରେ ଗୋଟିଏ ଟ୍ରେନ୍ ମଧ୍ୟ ଆସିକି ପହଞ୍ଚିଥିଲା, ଯେମିତି କହିପାରିବା ଯେ ପୁରୀ ଓଖା କଥା କହିବା, ବର୍ତ୍ତମାନ ସମୟରେ ମଧ୍ୟ ମହାରାଷ୍ଟ୍ରରୁ ଆଉ ଗୋଟିଏ ଟ୍ରେନ୍ ଆସିକି ପହଞ୍ଚିଛି। ଆପଣ ଦେଖୁଛନ୍ତି କେମିତି ଶହ ଶହ ସଂଖ୍ୟାରେ ମଧ୍ୟ ପ୍ରବାସୀ ଆସିକି ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ଆସିଛନ୍ତି, ସେମାନଙ୍କର ସ୍କ୍ରିନିଂ ପ୍ରକ୍ରିୟା କଥା କହିବା, ଯେମିତିକି ସେମାନଙ୍କର ଟେମ୍ପରେଚର୍କୁ ମଧ୍ୟ ମପାଯାଉଛି, ସବୁକିଛି ଠିକ୍ଠାକ୍ ଯଦି ରହିଛି ସେ ଗାଁକୁ ଯିବ, ଗାଁକୁ ଯାଇକି ତାଙ୍କର ନିଜ ଘର ହୋମ୍ କ୍ୱାରେଣ୍ଟାଇନ୍ରେ, ଯେମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ହୋମ୍ କ୍ୱାରେଣ୍ଟାଇନ୍ର, ସେଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ନତୁବା ଯଦିଓ ତାଙ୍କର କିଛି ଟେମ୍ପରେଚର୍ ଅଧିକା ଦେଖାଯାଏ ବା ଟେମ୍ପରେଚର୍ର ଆକଳନ କରାଯାଏ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ସେମାନଙ୍କର କୋଭିଡ଼ ମଧ୍ୟ ଯେଉଁଭଳି ଭାବରେ ପରୀକ୍ଷା କରାଯିବ, ଏସବୁ ପ୍ରକାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତିକି ସୁରତ ଫେରନ୍ତା ଗଞ୍ଜାମଙ୍କର ଚିନ୍ତା ବଢ଼ାଇବ, ଅନ୍ୟପଟେ ମହାରାଷ୍ଟ୍ରର ଯେଉଁ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଆସୁଛି ତାକୁ ନେଇକି ଯେଉଁଭଳି ଭାବରେ ପର୍ଯ୍ୟାୟନୁକ୍ରମ ଆରମ୍ଭ ହୋଇଛି, ଚିନ୍ତା ବଢ଼ିଛି। ତ ସରକାର ଏଥିପ୍ରତି କେମିତି ଦୃଷ୍ଟି ଦେଉଛନ୍ତି, କେମିତି କରୋନା କାୟାରୁ ବର୍ତ୍ତୁଛି ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ଲହରୀ କୋଭିଡ଼ ପର୍ଯ୍ୟାୟ, ତାହା ମଧ୍ୟ ସମସ୍ତଙ୍କ ପାଇଁ ବେଶ ଯେତିକି ଚିନ୍ତାଜନକ ସେତିକି ମଧ୍ୟ ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।